हाय फ्रेंड्स, मैं आनंद। ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜି କିଛି ଦେଶୀ ମଟନ୍ ତରକାରୀ ବିଷୟରେ କହିବି। ତ ଚାଲନ୍ତୁ ଡେରି ନ କରିକି ଆମେ ଜଲ୍ଦି ସେ ବିଷୟରେ ଜାଣିବା। ପ୍ରଥମେ ଆମେ ମଟନ୍ରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ସେଥିରେ ହଳଦୀ ଗୁଣ୍ଡ ସହିତ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। ବେଶୀ ଲଙ୍କା ଗୁଣ୍ଡ ଆଡ଼୍ କରିବାନି, କାହିଁକିନା ତରକାରୀ ପାଇଁ ଆଡ଼୍ କରିବାର ଅଛି। ଲଙ୍କା ଗୁଣ୍ଡ ଆଡ଼୍ ହୋଇଗଲା ପରେ ଆମେ କିଛି ଶିଳରେ ଛେଚା ହୋଇଥିବା ଅଦା ରସୁଣ ପେଷ୍ଟ ବନେଇଥିଲେ ତାକୁ ଆଡ଼୍ କରିକି ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। କାହିଁକିନା ଅଦା ରସୁଣ ପେଷ୍ଟ ତା ସହିତ ହଳଦୀ ଲଙ୍କା ଗୁଣ୍ଡ ଭଲ ଭାବରେ ନ ଗୋଳେଇଲେ ଟିକେ ଭଲ ଦେଖାଯିବନି, ଆଉ ସେ ଟିକେ ଫ୍ଲେଭର୍ ବି ଭଲ ଆସିବନି। ସେଥିପାଇଁ ଆମେ ତାକୁ ଟିକେ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ରଖିଦେବା। ଫ୍ରେଣ୍ଡସ୍, ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ ଗୋଟେ କରୁଛି କି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି କରିଦେବେ। ଦେଖନ୍ତୁ ଆମର ରେଡ଼ି ହୋଇଗଲାଣି। ଏବେ ଆମେ ଗ୍ୟାସ୍ରେ କଢ଼େଇ ବସେଇକି ତାକୁ ଗରମ ପାଇଁ ଛାଡ଼ିଦେବା। ଗରମ ହେଲା ପରେ ଆମର କଢ଼େଇରେ କିଛି ରିଫାଇନ୍ ତେଲ ଆଡ଼୍ କରିଦେବା। ତା ସହିତ ରିଫାଇନ୍ ତେଲକୁ ଗରମ ହେବା ପାଇଁ କିଛି ସମୟ ଆମେ ହାଇ ଫ୍ଲେମ୍ରେ ଛାଡ଼ିଦେବା। ତେଲ ଗରମ ହୋଇଗଲା ପରେ ଆମେ ସେଥିରେ କିଛି କଟା ହୋଇଥିବା ପିଆଜ ଆଡ଼୍ କରିଦେବା। ମୁଁ ପିଆଜ କମ୍ ସେ କମ୍ 2ରୁ 3ଟା ନେଇଛି, ମିଡ଼ିୟମ୍ ସାଇଜ୍ର। ଆପଣ ଆପଣଙ୍କ ମଟନ୍ ଅନୁସାରେ ନେଇପାରିବେ, କାହିଁକିନା ମୁଁ 500 ଗ୍ରାମ ମଟନ୍କୁ 300-150 ଗ୍ରାମ ପିଆଜ ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ। ତ ପିଆଜକୁ ଆମେ ଭଲ ଭାବରେ ଘାଣ୍ଟିଦେବା, ଯେମିତିକି ଗୋଟେ ସାଇଡ଼୍ରୁ ପୋଡ଼ା ରହିବନି, କିଛି ନାହିଁ, ଭଲ ଭାବରେ ହେବା ଦରକାର। ଆଉ ପିଆଜକୁ ଏମିତି ଘାଣ୍ଟିବେ ଯେମିତିକି ପିଆଜ ତା ପାଖଠାରୁ ଅଲଗା ହେଇକି ସେପାରେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏହାକୁ ରେଡ଼ି କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି କି ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ରୁ ମୋତେ ମୋଟିଭେସନ୍ ମିଳିବ କି ଫ୍ରେଣ୍ଡସ୍ ମାନେ ମୋର ତରକାରୀ ଚ୍ୟାନେଲ୍ ଦେଖିକି କିଛି ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଥିରେ କିଛି ଲୁଣ ବି ଆଡ଼୍ କରିଦେବା, କାହିଁକି ସେଥିରେ ପିଆଜର ଫ୍ଲେଭର୍ ଭଲ ଆସେ। ତ ଆଡ଼୍ କରି କିଛି ସମୟ ଘାଣ୍ଟିଦେବା। ଫ୍ରେଣ୍ଡସ୍, ସେଇ ଇନ୍ସପିରେସନ୍ରୁ ମୁଁ ଆହୁରି ଭିଡ଼ିଓ ବନାଇବା ପାଇଁ ଇଚ୍ଛା ପ୍ରକାଶ କରିବି, ଆଉ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖନ୍ତୁ ଆମର ପିଆଜ ଏବେ ରେଡ଼ି ହେଇ ଆସିଲାଣି, ବ୍ରାଉନ୍ ହେଇ ଆସିଲାଣି। ପିଆଜକୁ ବେଶୀ ମାତ୍ରାରେ ବ୍ରାଉନ୍ କରିବେନି, କାହିଁକିନା ଆମେ ଏହାପରେ ଅଦା ରସୁଣ ପେଷ୍ଟ ଦେବା। ଯଦି ଅଦା ରସୁଣ ପେଷ୍ଟ ଦେଲା ପରେ ଆପଣ ଅଧିକ ବ୍ରାଉନ୍ କରିଦେବେ ତ ପିଆଜଟି ଟିକେ କଳା ପଡ଼ିଯିବ। ସେଥିପାଇଁ ଅଧିକ ବ୍ରାଉନ୍ କରିବେନି। ଏଥିରେ ଆମେ ଏବେ ଶିଳରେ ଛେଚା ହେଇଥିବା ଆମର ଅଦା ରସୁଣ ପେଷ୍ଟ କିଛି ଆଡ଼୍ କରିଦେଲେ ତାକୁ ଭଲ ଭାବରେ ଏବେ ଘାଣ୍ଟିଦେବା। ସେ ହାଇ ଫ୍ଲେମ୍ରେ ଘାଣ୍ଟିବେନି ୟାକୁ, କାହିଁକିନା ପିଆଜ ବ୍ରାଉନ୍ ଅଛି। ଯଦି ହାଇ ଫ୍ଲେମ୍ରେ ଘାଣ୍ଟିବେ ତ ପିଆଜ ଅଦା ରସୁଣ ଲାଗିଯିବାର ସମ୍ଭାବନା ଥିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ ବା ଲୋ ଫ୍ଲେମ୍ ତ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘାଣ୍ଟିବେ। ଦେଖନ୍ତୁ ଏବେ ଆମର ଅଦା ରସୁଣ ପେଷ୍ଟ ରେଡ଼ି ହୋଇଗଲାଣି। ଆମେ ପୂର୍ବରୁ ରେଡ଼ି କରିକି ରଖିଥିବା ମଟନ୍ ତାକୁ କଢ଼େଇରେ ଛାଡ଼ିଦେଲା ପରେ ତାକୁ ଆମେ ଭଲ ଭାବରେ କିଛି ସମୟ ଘାଣ୍ଟିବା। ସେ ପର୍ଯ୍ୟନ୍ତ ଘାଣ୍ଟିବା ଯେପର୍ଯ୍ୟନ୍ତ କି ଆମର ଅଦା ରସୁଣ ପେଷ୍ଟ, ପିଆଜ ଆଉ ମଟନ୍ ଏକ ସାଙ୍ଗରେ ମିଶି ନଯାଇଛି। ଚାଲନ୍ତୁ ଜଲ୍ଦି ଘାଣ୍ଟିଦେବା। ତେବେ ଆମେ ଘାଣ୍ଟିବା ସାରିଦେଲେଣି। ଦେଖନ୍ତୁ ମିଶିଗଲା ପରେ କେମିତି ଦେଖାଯାଉଛି, ଗୋଟେ କ୍ୱାଲିଟି ଡିଫରେଣ୍ଟ ଆସୁଛି। ତ ଆମେ ଘାଣ୍ଟି ଦେଲା ପରେ କିଛି ସମୟ ତାକୁ ଛାଡ଼ିଦେବା। ସେଥିରେ ଏବେ କିଛି ଲୁଣ ଆଡ଼୍ କରିଦେବା, କାହିଁକିନା ଆମର ମଟନ୍ରେ ଯେଉଁ ପାଣି ଅଂଶଟା ଅଛି, ଲୁଣ ଆଡ଼୍ କରିଦେଲେ ସେଥିରେ ପାଣି ଅଂଶଟା ବାହାରି ଯାଇଥାଏ। ଆଉ ପାଣି ଅଂଶଟା ବାହାରିଲେ ମଟନ୍ ଭଲ ଟେଷ୍ଟ ଆସିଥାଏ, କଞ୍ଚା ବି ରହିନଥାଏ। ମୁଁ ଏଠି ମୋର ସ୍ୱାଦ ଅନୁସାରେ ଲୁଣ ଏକା ସହିତ ପକାଇ ଦେଇଛି।
ପରେ ମୋତେ ଲୁଣ ଦେବା ପାଇଁ ପଡ଼ିବନି। ଆଉ ଯଦି ବି ଦେବା ମସଲା ଦେଲା ପରେ ଟିକେ କିଛି ହାଲକା ଦେବା, ନହେଲେ ତ ଦେବାନି। ଚାଲ ଏବେ ଆମେ ସେଥିରେ ଥାଳି କିଛି ସମୟ ଢାଙ୍କିଦେବା। ଥାଳି ଏତେ ସମୟ ଢାଙ୍କିବା ଯେ ପର୍ଯ୍ୟନ୍ତ ଆମର ମଟନରୁ ପାଣି ନ ବାହାରିଛି। ତ ଦେଖନ୍ତୁ ଥାଳି କାଢ଼ିଦେଲା ପରେ ଏବେ ମଟନରୁ ପାଣି ଛାଡ଼ିବା ଆରମ୍ଭ ହୋଇଗଲାଣି। ଦେଖନ୍ତୁ ଆମର ମଟନ ପାଣି ସାପାରେଟ୍ ହେଇ ଆସିଲାଣି। ଏବେ ମଟନ ପାଣି ବାହାରି ଆସିଲାଣି। ଚାଲ କିଛି ସମୟ ଘାଣ୍ଟି ଦେବା ତାକୁ। ଦେଖନ୍ତୁ ଆମର ମଟନ ସିଝିବା ଆରମ୍ଭ ହୋଇଗଲାଣି ଧୀରେ ଧୀରେ। ଏପରି ଭାବେ ଘାଣ୍ଟିବା। ଦେଖନ୍ତୁ ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ତାକୁ ଟିକେ ଅବଜର୍ଭ କରିବା, କାହିଁକିନା ତଳେ ଲାଗି ନଯିବା ଦରକାର। ତଳେ ଯଦି ଲାଗିଗଲା ଆମର ମଟନ୍ ତ ଟିକେ ପୋଡ଼ା ପୋଡ଼ା ଲାଗେ, ସେଥିପାଇଁ ତଳେ ଲାଗିବା ଦରକାର ଇଚ୍ଛା କରନ୍ତୁନି। ତଳେ ଲାଗିବା କଥା ବି ନୁହଁ, ଏମିତି ପାଖରେ ରହିକି ମଝିରେ ଟିକେ ଘାଣ୍ଟି ଦେଉଥାନ୍ତୁ। ଦେଖନ୍ତୁ ଆମର ମଟନ୍ କେମିତି ଦେଖାଯାଉଛି ଏବେ। ଦେଖ ମଟନ୍ରୁ ତେଲ ଅଲଗା ହେଇ ଆସିଲାଣି। ଏବେ ସେଥିରେ ଆମେ ଯଦି ବି ଥାଳି ଢାଙ୍କିଦେବା ଲୋ ଫ୍ଲେମ୍ରେ ତ ମଟନ୍ରୁ ପାଣି ଆମର ବାହାରି ଆସିବ। ଦେଖନ୍ତୁ ଏବେ ମୁଁ ଲୋ ଫ୍ଲେମ୍ କରିଦେଲି ଗ୍ୟାସ୍କୁ। ଦେଖନ୍ତୁ ଏବେ କେମିତି ପାଣି ଆସିଯିବ। ଦେଖନ୍ତୁ ସେଇ ମଟନ୍ ପାଣିରେ ଏବେ ଆମେ ମସଲା ଆଡ଼୍ କରିଦେବା। ଆମର ଯେତିକି ପ୍ରକାର ମସଲା ଅଛି ଚାଲନ୍ତୁ ଜଲ୍ଦି ଆମେ ଆଡ଼୍ କରିଦେବା। ମୁଁ ସଜେଷ୍ଟ କରିବି ଆପଣଙ୍କୁ କି ଭାରତ ମସଲା ଦେବାଟା ବେଟର୍, କାହିଁକିନା ମୁଁ ସେ ମସଲା ୟୁଜ୍ କରୁଛି। ଆପଣ କ'ଣ ମସଲା ୟୁଜ୍ କରିବେ ସେ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ମୋର ପସନ୍ଦର ମସଲା ଆଡ଼୍ କରିଦେଉଛି ସେଥିରେ। ଚାଲନ୍ତୁ ଜଲ୍ଦି ମସଲା ଦେବା କାମ ସାରିଦେବା ଆମେ। ପୂର୍ବରୁ ବି ହଳଦୀ ଦେଇଥିଲେ, ତ ହଳଦୀ ବି ଟିକେ ଅଳ୍ପ ପରିମାଣରେ ଦେବା। ଲଙ୍କାଗୁଣ୍ଡ ବି ସବୁ ଅଳ୍ପ ପରିମାଣରେ ଦେବା, କାହିଁକି ଅଧିକ ମସଲା ଦେଲେ ବି ତରକାରୀ ଭଲ ଲାଗିନଥାଏ, କି କମ୍ ଦେଲେ ବି ତରକାରୀଟା ଭଲ ଲାଗିନଥାଏ। ସେଥିପାଇଁ ଟିକେ ଆମେ ମିଡ଼ିୟମ୍ ହିସାବରେ ମସଲା ଦେବା ପାଇଁ। ଏବେ ଆମେ ଗୋଲମରିଚ, ଲବଙ୍ଗ, ଇଲାଇଚି ଏସବୁ ଛେଚିକି ରଖିଥିଲୁ। ସେଗୁଡ଼ାକ ଦେଲା ପରେ ଆମର ଗିନାରେ ଯାହା ଲାଗି ରହିଯାଇଥିଲା କିଛି ପାଣି ଦେଇକି ତାକୁ ସେଠି ଆଡ଼୍ କରିଦେବା। ଦେଖନ୍ତୁ ଆମର ମସଲା ଶେଷ ହୋଇଗଲା। ଏବେ ଆମେ ତାକୁ କିଛି ସମୟ ଘାଣ୍ଟି ଦେଇକି ଭଲ ଭାବରେ ମିକ୍ସ କରିଦେବା, ଯେମିତି ମସଲାଟା ଆମର ଭଲ ଭାବରେ ମିଶିଯିବ। ତ ମସଲା ଦେଇକି ଘାଣ୍ଟିଲା ପରେ କିଛି ସମୟ ତାକୁ ଆମେ ଛାଡ଼ିଦେବା ସେମିତିକା। ଗ୍ୟାସ୍ ଟିକେ ଏବେ ଆମେ ଆପଣ ମିଡ଼ିୟମ୍ ଦେଇପାରନ୍ତି, ଲୋ ଦେଇପାରନ୍ତି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଦେଇଛି। ଏବେ ଆମେ ଥାଳି ଢାଙ୍କିଦେବା କିଛି ସମୟ। ମୁଁ ହାର୍ଡ଼ଲି 10 ମିନିଟ୍ ପାଖାପାଖି ଢାଙ୍କିଥିଲି। ଆପଣ ଆପଣଙ୍କ ହିସାବରେ ଢାଙ୍କିବେ। ଦେଖ ଥାଳିକୁ କାଢ଼ିଦେଲା ପରେ ତା'ର ଫ୍ଲେଭର୍ କେମିତି ଦେଖାଯାଉଛି, କେମିତି ଆସୁଛି ଆପଣ ଜାଣିପାରୁଥିବେ। ତ ଦେଖନ୍ତୁ ଏବେ ମଟନ୍ ଆମର ପାଣି ଛାଡ଼ି ଦେଇଛି, ସବୁ ମସଲା ଆଉ ପାଣି ସେସବୁ ମିକ୍ସ ହେଇକି ଏବେ ଆମେ ଯେ ପର୍ଯ୍ୟନ୍ତ ମସଲାର ପାଣି ଆମର ନ ଛାଡ଼ି ଯାଇଛି ସେ ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଏବେ ଦେଖ ଟମାଟୋ ଦେଇଦେଲେ, ମୁଁ 2ରୁ 3ଟା ଟମାଟୋ କାଟିଥିଲି ମିଡ଼ିୟମ୍ ସାଇଜ୍ର ମଟନ୍ ଅନୁସାରେ। ତ ତାକୁ ଏବେ ଦେଇକି କିଛି ସମୟ ଥାଳି ଢାଙ୍କିଦେବା। ଦେଖ ଥାଳି ଢାଙ୍କି କାଢ଼ିଲା ପରେ ଆମର ଟମାଟୋର ବି ଟିକେ କଲର୍ ଚେଞ୍ଜ ହେଇଯାଇଥିବ। ଦେଖନ୍ତୁ ଟମାଟୋ ବି ମେଲ୍ଟ ହେଇ ଆସିଲାଣି। ଏହିପରି ଭାବରେ ଆମେ ଥାଳି ଢାଙ୍କିବା ଆସ୍ତେ ଘାଣ୍ଟିବା, କାହିଁକିନା ଆମର ଯେଉଁ ମସଲା ପାଣି ମଟନ୍ରୁ ବାହାରିଥିଲା ସେଇ ମସଲା ସହିତ ପାଣି ଆଟାଚ୍ ଅଛି। ସେଇ ପାଣିଟା ଆମର ମଟନ୍ରେ ହିଁ ଶୁଖିବା ଦରକାର। ଆମେ ଏବେ କଞ୍ଚା ପାଣି ଆଡ଼୍ କରିବାନି, କାହିଁକିନା ଯଦି ଏବେ କଞ୍ଚା ପାଣି ଆଡ଼୍ କରିଦେବା ଆମେ ତ ମଟନ୍ର ସ୍ୱାଦ କମିଯିବ। ସେଥିପାଇଁ ମଟନ୍ରେ ଏବେ ପାଣି ଆଡ଼୍ କରିବାନି। ଚାଲନ୍ତୁ ଏବେ ଆମେ ଥାଳି ଢାଙ୍କିଦେବା। ଏବେ 5ରୁ 7 ମିନିଟ୍ ଥାଳି ଢାଙ୍କିକି ଓହ୍ଲାଇଲା ପରେ ଥାଳିକୁ ଦେଖନ୍ତୁ ଆମର କେମିତି ଦେଖାଯାଉଛି। ଦେଖନ୍ତୁ ଏବେ କଲର୍ ଚେଞ୍ଜ ହେଇଗଲାଣି। ବାସ୍ନାରେ ତ ମୋର ପେଟ କେମିତି କ'ଣ ହେଇଗଲାଣି, ଲାଳ ବାହାରିଲାଣି ମୋ ପାଟିରୁ। ଦେଖନ୍ତୁ ଆମର ଏବେ ପାଣି ବି କମି ଆସିଲାଣି, ମସଲା ପାଣି। ଆଉ ଆମର ମଟନ୍ ବି ଭଲ ଭାବରେ ସିଝିବା ଆରମ୍ଭ ହେଇଗଲାଣି। କମ୍ ସେ କମ୍ ତ 70ରୁ 80% ଆମର ମସଲା ସିଝିଗଲାଣି, କାହିଁକିନା ମୁଁ ଭିଡ଼ିଓକୁ ପୋଷ୍ଟ କରୁଛି ତ ଏତେ ଟାଇମ୍ ଆସୁନି, କିନ୍ତୁ ମୁଁ ଏମିତିରେ 20ରୁ 25 ମିନିଟ୍ ଭିତରେ ମୁଁ
ଏବେ ବସି ସାରିଲିଣି। ତ ଏହିପରି ଭାବରେ ଆପଣ ଆମର ଦେଶୀ ମଟନ୍ ରୋଷେଇ କରିବାରେ ନିହାତି ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ନିହାତି ଥରେ ହେଲେ ବି ଏ ପ୍ରୋସେସ୍ରେ କରି ଖାଆନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ। ତ ଚାଲନ୍ତୁ ଆମେ କିଛି ସମୟ ଥାଳି ଢାଙ୍କି ଦେବା। ଦେଖ ଆମର ଥାଳି ନାଇକି ଏବେ ଥାଳି କାଢ଼ିବା ପ୍ରୋସେସ୍ ଆରମ୍ଭ କରିଦେବା। ଥାଳି କାଢ଼ି ଦେଇକି ଦେଖିବା ଆମର ମଟନ୍ କେମିତି ଦେଖାଯାଉଛି ଆଉ କଲର୍ କେମିତି, ପାଣି କ'ଣ ଆଉ ଲାଗିଗଲାଣି ନା କ'ଣ ଟିକେ ସେଇଟା ବି ଚେକ୍ କରିଦେବା। ତ ଦେଖନ୍ତୁ ଆମର ପାଣି ଏବେ କମି ଆସିଲାଣି, ମସଲା ମଟନ୍ ସବୁ ରେଡ଼ି ହେଇଗଲାଣି ଆମର ଏବେ। ଦେଖନ୍ତୁ 5 ମିନିଟ୍ ଭିତରେ ଆପଣ କଷା ଖାଇଲେ ବି ଚଳିବ, ଯଦି ନ ଖାଉଛନ୍ତି ତ ପାଣି ଆଡ଼୍ କରିଦେଲେ ବି ଚଳିବ ଆପଣ। ଆମର ମଟନ୍ ପୁରା କଲର୍ ହେଇଗଲାଣି, ଏବେ ପାଣି ଆମର ମଟନ୍ରୁ ବି ତେଲ ଅଲଗା ହେବା ଆସିଲାଣି। ଚାଲନ୍ତୁ ଥାଳି ଢାଙ୍କିଦେବା ଆମେ କିଛି ସମୟ ପାଇଁ। ଆପଣ ସଜେଷ୍ଟ କରିବି ବେଶୀ ବି ଢାଙ୍କିବେନି, 5 ରୁ 7 ମିନିଟ୍ ଭିତରେ ଢାଙ୍କିବେ। ଚାଲନ୍ତୁ ତେବେ ଥାଳି କାଢ଼ିଦେବା। ଥାଳି କାଢ଼ିଲା ପରେ ଦେଖିବା ମଟନ୍ର କ'ଣ ଅବସ୍ଥା ଅଛି। ଓ ଥାଳି ଖସି ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମଟନ୍ ରେଡ଼ି, କଷା ମଟନ୍ ରେଡ଼ି ହେଇଗଲା ଆମର। ଟିକେ ହାଲକା ତରି ଅଛି, ଟିକେ ପାଣି ରହିବା ଦରକାର, ନହେଲେ ତରି ଟିକେ ନହେଲେ ଖାଇବା ପାଇଁ ମଜା ଲାଗେନି। ତ ସେଥିରୁ ମୁଁ ଏବେ ଘର ପାଇଁ 2-4 ପିସ୍ କାଢ଼ିଦେବି ମଟନ୍, କାହିଁକିନା ଆମ ଘରେ ଛୋଟ ଛୁଆ ଅଛନ୍ତି ତ ସେ ଖାଇବେ କମ୍ପଲସରି, ସେଇଥିପାଇଁ ତାଙ୍କ ପାଇଁ ନିହାତି କାଢ଼ିବା ଦରକାର। ଫ୍ରେଣ୍ଡସ୍ ଏପରି ଭାବେ ଜରୁର କରିକି ଖାଆନ୍ତୁ ଘରେ। ଆପଣ ବି ଜାଣିବା ଦରକାର କି ଦେଶୀ ମଟନ୍ କଷା ବା ମଟନ୍ ତରକାରୀ କେମିତି ଲାଗେ, ଆପଣ ବି ନିହାତି ଟିକେ ଜାଣିବା ଦରକାର। ଦିନେ ଖାଇକି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାହା କହୁଛି ସତ କହୁଛି ନା ମିଛ କହୁଛି, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କରୁଛି ସେଇ ପ୍ରୋସେସ୍ରେ ନିହାତି ଆପଣ ଥରେ ହେଲେ ବି ଟ୍ରାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେମିତି ମସଲା ଆଉ ମାଂସ କେମିତି ମିଶି ଯାଇଛି ପୁରା, ମାନେ ବି କେହି କହିପାରିବେନି କି ମସଲା ହେଇନି, ଆମର ରେଡ଼ି ହେଇନି କି ମଟନ୍ ରେଡ଼ି ହେଇନି ବୋଲିକି। ଆପଣ ଏତିକିରେ ବି ଖାଇଲେ ଚଳିବ, କି ପାଣି ଆଡ଼୍ କଲେ ବି ଚଳିବ, ଆପଣ ଯାହା କରିପାରିବେ ଏତିକିରେ। ଦେଖନ୍ତୁ ଏବେ ତ ମୁଁ କାଢ଼ି ଦେଇଛି ମଟନ୍ କଷା, ଏବେ ସେଥିରେ ମୁଁ କିଛି ପାଣି ଆଡ଼୍ କରିଦେବି। ମୁଁ ଝୋଳ କରିବି, କଷା କରିବିନି। ଘରେ ଟିକେ ଆମର ଫ୍ୟାମିଲି ଅଧିକ ଅଛନ୍ତି, ତ ମୁଁ ସେଥିରେ କିଛି ପାଣି ଆଡ଼୍ କରିକି ଥାଳି ଢାଙ୍କି ଦେଇଥିଲି। ଦେଖନ୍ତୁ ଥାଳି କାଢ଼ିଲା ପରେ ଏବେ ମୋର ରେଡ଼ି ହେଇଗଲା ମଟନ୍ ତରକାରୀ। ଏବେ ମୁଁ ସର୍ଭ କରିବା ପାଇଁ ରେଡ଼ି କରିଦେବି, କାହିଁକିନା ମୁଁ ବେଶୀ ଝୋଳ ରଖିବିନି, ହାଲକା ଝୋଳ ରଖିବି। ହାଲକା ଝୋଳ ସହିତ ଟିକେ ମଟନ୍ ଭଲ ଲାଗେ, ବେଶୀ ଝୋଳ କରିଦେଲେ ଭଲ ଲାଗିବନି। ତ ମୋର ରେଡ଼ି ହେଇଗଲା ମଟନ୍। ତ ଫ୍ରେଣ୍ଡସ୍ ଆପଣଙ୍କୁ ରିକ୍ୱେଷ୍ଟ ଥରେ ନିହାତି କରିକି ଟ୍ରାଏ କରନ୍ତୁ। ଧନ୍ୟବାଦ।